ନମସ୍କାର ଆଜ୍ଞା, ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବଢ଼ିଆରେ ଥାନ୍ତୁ। ମୁଁ ଆଜ୍ଞା ବି ବଢ଼ିଆରେ ଅଛି। ହେଲେ ଗୋଟେ ବଢ଼ିଆ ଭିତରେ ଆଜି ଗୋଟେ ନଡ଼ିଆ ଖବରଟେ ଅଛି, ମାନେ ନଡ଼ିଆ ମାନେ ସେଇ ଯେଉଁ ମାନେ ହେଲମେଟ ଖବରଟେ ଅଛି, ବୁଝିପାରିଲେ ନା? ଆଉ ଆପଣଙ୍କର ଗାଡ଼ି ଅଛି ନା? ସେ ଟୁ ହ୍ୱିଲର ନାହିଁ, ମୋ ଫୋର୍ ହ୍ୱିଲର ଅଛି ତ। ହଁ, ମୋର ବି ଫୋର୍ ହ୍ୱିଲର ଅଛି। ହେଲେ ଫୋର୍ ହ୍ୱିଲରରେ ଆପଣ ସିଟ୍ ବେଲ୍ଟ ଲଗାଉଛନ୍ତି? ଲଗାଉଛନ୍ତି? ଲଗାଉଥିବେ ନା? ଏବେ ନିୟମ ବାହାରିଛି ନା, ବାଇକ୍ରେ ତିନି ଜଣ ଆକା ବସିବନି, ଦୁଇ ଜଣ ବସିଲେ ହେଲେ ଦୁଇ ଜଣ ହେଲମେଟ ମାରିବ, ଆଉ କାର୍ ଚଲେଇଲା ବେଳେ ସିଟ୍ ବେଲ୍ଟ ଲଗେଇବ, ସମସ୍ତଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର। ଆଉ ଯଦି ଏଥିରୁ କିଛି ଚୁକ୍ ହୁଏ, ହଁ ଅଲଗା ରାସ୍ତାରେ ଯିବନି, ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରେ ଯିବ, ଓଲଟା ପଲଟା କାମ ଯଦି କିଛି କରିଲ, ମାନେ ଟ୍ରାଫିକ୍ ପୋଲିସ ନିୟମ ଯଦି ତମେ କିଛି ଭାଙ୍ଗିଲ, ତାପରେ ତମେ ଇଣ୍ଡିଆ ଆକା ଚାଲାଣ କାଟିଦେବେ, ପୁରା ବାପାକୁ ମଉସା ଡାକୁଥିବ। ଆଉ ଭଲ ଲୋକଙ୍କର ଚାଲାଣ କେବେ କଟା ହଉନି, ବୁଝିପାରିଲ ନା? ତମେ ଯଦି ଭୁଲ ଭାଲ କାମ ଆକା କରିଦିଅ, କାହିଁରେ ତମ ଚାଲାଣ କଟା ହଉଛି? ସବୁବେଳେ ତମେ ଏମିତି ଖାଲି ପୋଲିସବାଲାଙ୍କୁ ଦୋଷ ଦେଲେ ହବ କିଏ? ମାଳିଆ ପଡ଼ୁଛନ୍ତି ନା କିସ? ସବୁବେଳେ ଖାଲି ପୋଲିସ ମାମୁଁ ଖାଲି କହିଦେବ କିଛି କାମ କରୁନାହାନ୍ତି, ଆମର ଚାଲାଣ କାଟି ଦେଉଛନ୍ତି, ଆମେ ଏତା କରିନଥିଲୁ ସେତା କରିନଥିଲୁ, ବେଶୀ ଚାଲାଣ ଦେଖାଉଛୁ। ଆଲୋ ଆଲୋ, ଏଠି କିଅଣ ଟ୍ରକଟାକୁ ମଝି ରାସ୍ତାରେ ଥୋଇ ଦେଇଛନ୍ତି? ପୁଅରେ ଫୁଲ ନାମ ନବ ଜାଣିନ, ରାସ୍ତାର ଯଦି ଏପଟ ସେପଟ ଜାଗାରେ ତମେ ଗାଡ଼ି ରଖିଅ, ତାହେଲେ ଟ୍ରାଫିକ ମାମୁଁ ଆସିଏ, ଆଇଦର ତମର ଗାଡ଼ିକୁ ଟାନ୍ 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 ନେଇଯାଏ, ଆଉ ନେଇ ପୋଲିସ ଥାନାରେ ରଖିଦେବେ, ସେଠି ବଡ଼ ଆକାରରେ ପଇସା ଦେଇକି ଗାଡ଼ି ନେଇକି ଆସିବ। ନହେଲେ ଇମିଡ଼ିଆ ଚାଲାଣ କାଟି ଦେଇକି ତମ ଦୂରଭାଷକୁ ଏକାଥରେ ମେସେଜ ପଠେଇଦେବେ ଯେ ପୁରା ତମକୁ ଟଙ୍କା ଦେବାକୁ ବାଧ୍ୟ ଆକା। ଯଦି ଭଲ ଦଶା ଅଛି, ଗାଡ଼ିଟାକୁ ନେଇକି ଠିକ ଯୋଉଠି ପାର୍କିଂ ଜାଗାରେ ରଖ, ସେଇଠି ଗାଡ଼ି ରଖନ। ଏ ଭାଇରେ, ଏ ଭାଇ, ଭାଇ ପାଖକୁ ଯାଇ ଟିକେ ଦେଖିବା, ଏଇଟା କେହି ଶୁଣୁନାହାନ୍ତି ଏ ମୋ କଥା? ଇଲୋ ମାଲୋ, ଏ ଗାଡ଼ିଟା କ'ଣ ମିଷ୍ଟର ଇଣ୍ଡିଆ ଚଲାଉଥିଲା ନା କିସ? ଏଇଠି ମଝି ରାସ୍ତାରେ ଛାଡ଼ ଦେଇକି ପଳେଇଛି। ନାଇଁ, ଏ ମଝି ରାସ୍ତାରେ ଗାଡ଼ି ଥୁଆ ହେଇଛି ମାନେ ଏମାନେ ଚାଲାଣ କାଟିବାକୁ ପକ୍କା ଯାଇଥିବେ। ବେଶୀ ରାସ୍ତା ମଝିରେ ଗାଡ଼ି ପାର୍କ କରିବ, ତାହିଁରେ ତମକୁ ପୋଲିସ ମାମୁଁ କିସ ଛାଡ଼ିଦେବେ? ବେଶୀ ଗୋଡ଼େ, ହଁ ଭଲ ହେଇଛି, ଯାଅ ଚାଲାଣ ଏବେ ଦିଅ। ଭାଇ କିନ୍ତୁ ଚାଲାଣ ଦେଇକି ନାମ ନେଇଛନ୍ତି, ଚାଲାଣ ତାଙ୍କୁ ଟିକେ ପଚାରିବା। ପଚାରିବି କ'ଣ ମ, କାଗଜ ପୁରା ମୋ ସାମ୍ନାରେ ଅଛି, ଚାଲୁନାହାନ୍ତି ପଢିଦେବା ଟିକେ? ଏଠି କିସ ଲେଖା ହେଇଛି ଗୋଟେ, ଆଉ ଚାଲୁଣ କାଟିଛି ରେ ବାପା। ଏଇଟା କ'ଣ ହେ, ଏଇଟା କ'ଣ ହେଲମେଟ ପାଇଁକି ଚାଲାଣ କାଟିଛନ୍ତି? ଏ ଭାଇରେ, ଆଇ ଏ ମୋତେ ପୁରା ଗୋଳମାଳ ଲାଗୁଛି, ଆଇ କ'ଣ ଟ୍ରକ ଚଲେଇଲା ବେଳେ ହେଲମେଟ ଲଗେଇବ? ଯାହାର କାଟିଛନ୍ତି ଚାଲନ୍ତୁ ତାଙ୍କୁ ଏକା ପଚାରିବା କ'ଣ ରିଆକ୍ସନ ଦଉଛନ୍ତି ଦେଖିବ। ଏ ଭାଇନା, ତମେ କ'ଣ ଟ୍ରକରେ କାଣେ ହେଲମେଟ ନ ଲଗେଇକି ବସିଥିଲ? ତମର ଚାଲାଣ କାଟି ଦେଇଛନ୍ତି। ପୋଲିସ କ'ଣ ତ କିଛି କାମ ନାହିଁ, ସେ ହଉଛି ଟ୍ରକରେ ମାନେ କେମିତି ପକଉଛନ୍ତି ବାଇକ୍ର ଚାଲାଣ, ବୋଧେ ସେ କିଛି ଜାଣିପାରୁନାହାନ୍ତି। ହଁ, ଟ୍ରକରେ ପକଉଛନ୍ତି ବାଇକ୍ର ଚାଲାଣ। ହେ ଭାଇନା, ତମର ପିଲା ଗାଡ଼ି ଚଲାଉଥିଲା, ତମେ ମାଲିକ ହେଇଛ, ତାଙ୍କୁ କହିଲନି ସେ ଟ୍ରକ ଭିତରେ ହେଲମେଟ ପଶେଇକି ଗାଡ଼ି ଚଲେଇଥାନ୍ତେ? ଏଇଟା ନୂଆ ନିୟମ ବାହାରିଛି ବୋଧେ, ଟ୍ରାଫିକ ସାର୍ ରାତିରେ ଶୋଇକି ବିଳେ ବିଳେଇକି ନିୟମ ବାହାର କରିଦେଇଛନ୍ତି। ଭାଇନା କ'ଣ କହିବେ, ତମର ଯୋଉ ଚାଲାଣଟା କାଟି ଦେଇଛନ୍ତି? ପୋଲିସଙ୍କର ତ କିଛି ତାଙ୍କର କାମ ଧନ୍ଦା କିଛି ନାହିଁ, ତାଙ୍କର ସେମାନେ ହେଉଛନ୍ତି କିଏ କୋଉଠି ହେଲମେଟ ନ ପିନ୍ଧିଲା, କିଏ କୋଉଠି କ'ଣ କଲା, ଏଗୁଡ଼ା ସବୁ ଧରିବେ। ଦେଖୁନାହାନ୍ତି ଏବେ ହେଉଛି ରିସେଣ୍ଟଲି ଯେଉଁ କେସ୍ଟା ହେଇଛି ଆମର, ଭୁବନେଶ୍ୱରରୁ ଡେଡ଼ ବଡି ନେଇକି ପଳେଇଲେ ଗୋଟେ ସ୍କୁଟିରେ ତିନି ଜଣ, ତାଙ୍କୁ ସେଠି ଧରିପାରିଲେନି ୱିଦାଉଟ୍ ହେଲମେଟ୍ରେ, ପୁଣି ତିନି ଜଣ ଯାଇଛନ୍ତି। କିନ୍ତୁ ଏ ଟ୍ରକ୍ ଭିତରେ ଇଏ ହେଲମେଟ୍ ପିନ୍ଧିକି ପଶିବେ ମାନେ, କିଏ ଟ୍ରକ୍ରେ ହେଲମେଟ୍ ପିନ୍ଧିଲା ନ ପିନ୍ଧିଲା ତାକୁ ଦେଖିବେ, କିଏ କେଉଁଠି ଅନେଇଛି ତାକୁ ଦେଖିବେ, ଆଉ ତ କିଛି କରିପାରିବେନି। ଏ ଭାଇ, ଏ ଭାଇରେ ତମ ହାତ ଗୋଟେ ଯୋଡ଼ୁଛି, ଏତେ ସତ କଥା କୁହନ, ଜମା ଏତେ ସତ କଥା କୁହନ, ସେ ଏତେ ସତ କଥା କହିବାର ଦାୟିତ୍ୱରେ ଖାଲି ମୋର ଆକା। ନାଇଁ କହିବା କଥା ନା, ଆଉ ନିଜ ହକ ପାଇଁ ଆମେ ଲଢ଼ି ପାରିବା। ଏ ଯେତିକି ଟଙ୍କା ତମେ ଆକା ଚାଲାଣ କାଟୁଛ, ଦିନ ସାରା କଷ୍ଟ ପଡ଼ିଲେ ବି ସେତିକି ଟଙ୍କା ମିଳୁନି, ତମ ମନ ଇଚ୍ଛା ତମ ବେପରୁଆ ଢଙ୍ଗ ପାଇଁ ଆମେ କାଣେ ପଇସା ଦେବୁ? ହେ, ତମ ଜେଜ ବସିଥିଲା କାର୍ରେ କେବେ ହେଲମେଟ ଲଗେଇକି? ଜେଜ ଛାଡ଼, ଏ ତମେ କେବେ ବସିଲ କି ହେଲମେଟ ଲଗେଇକି? କାଟି ଦେଇଛ ପଇସା, ତାଙ୍କର କ'ଣ ମାହାଳିଆ ପଇସା ଅଛି ତମକୁ ଦେଇଦେବେ? ବଢ଼ିଆ, ତାପରେ କହିକି କ'ଣ ଭୁଲ ଭାଲ ହେଇଯାଇଥିଲା? ଭାଇ ତମ ଭୁଲ ଭାଲକୁ ଆଉ ତମକୁ ଜୁହାରରେ ଆଜ୍ଞା।
ମୁଁ ଯେତେ ଆକା ଭାବୁଛି ପୋଲିସ ସାର୍ ମାନଙ୍କୁ କିଛି କହିବିନି, ଏମିତି କାଣ୍ଡ କାରଖାନା କରିବେ କହିବି, ତାପରେ କହିବେ ଚାନ୍ଦିନୀ ଆମକୁ କହିଲା। ପ୍ରଭୁ ହେ ରକ୍ଷା କର ତମ ଦାୟୀରୁ। ଏମାନେ କ'ଣ ଚାହୁଁଛନ୍ତି, ନିଜକୁ କ'ଣ ଚାହୁଁଛନ୍ତି, କ'ଣ ରାସ୍ତାରେ ଗାଡ଼ିବାଲା ସବୁ ଯିବେ ବୋଲି ଟ୍ରକ୍ବାଲା ତାଙ୍କ ତ ମନ ଇଚ୍ଛା ଯାହା ଫାଇନ୍ କାଟୁଛନ୍ତି କାଟୁଛନ୍ତି, ଏବେ କ'ଣ ଗୋଟେ ଅନଲାଇନ୍ ସିଷ୍ଟମ୍ ହେଇଯିବାରୁ ସିଏ କ'ଣ କରୁଛନ୍ତି, ଆମର ନମ୍ବର ପ୍ଲେଟ୍ ଦେଖୁଛନ୍ତି, ଫଟୋ ଉଠେଇକି ଏବେ ଛାଡ଼ି ଦେଉଛନ୍ତି। ମାସେ ପରେ ଦେଖିଲା ବେଳକୁ ମୋବାଇଲ୍ରେ ମେସେଜ୍ ଆସୁଛି ନା ଆପଣଙ୍କ ଗାଡ଼ି ଫାଇନ୍ କାଟିଛି 1000 ଟଙ୍କା 500 ଟଙ୍କା ଏଇଭଳିଆ କାଟୁଛନ୍ତି। କ'ଣ ରାସ୍ତାରେ ଗାଡ଼ି ଚାଲିବ ମାନେ କ'ଣ ଆମେ ଖାଲି ମାନେ ଏପଟେ ରୋଡ଼୍ ଟ୍ୟାକ୍ସ ଦେବୁ, ଫିଟନେସ୍ ପାଇଁ ପଇସା ଦେବୁ, ଇନ୍ସୁରାନ୍ସ ପଇସା ଦେବୁ, ତା ସହିତ ଏଇ ଆର୍ଟିଓ ମାନଙ୍କ ପାଇଁ ପଇସା ଦେବୁ, ପୋଲିସକୁ ବି ପଇସା ଦେବୁ। ଆଜ୍ଞା ଆପଣ ଟୁ ହ୍ୱିଲର ତ କାଟୁଛନ୍ତି କାଟୁଛନ୍ତି, ଏ ଟ୍ରକ୍ରେ ଯଦି ଆପଣ ହେଲମେଟ୍ର ଚାଲାଣ କାଟିବେ କେଉଁ ଲୋକ ଆପଣଙ୍କୁ ବିଶ୍ୱାସ କରିବ? ଆଉ ସତରେ ଏକା ବି କିଏ କରିଥିବ ଯଦି ଆପଣ ତାଙ୍କର କାଟିଥିବେ, ସେ ଯୋଉ ଝଗଡ଼ା ମାଡ଼ଗୋଳ ଚାଲିବ ସେଇଟା ଆପଣ ଜାଣିଛନ୍ତି, ବୁଝିଲେ ନା? ମୋ ମୁଣ୍ଡ ଗୋଟେ କଥାଟେ ଲାଗୁଛି, ଯେମିତି ସରକାର ଗୋଟେ ନିୟମ କରିନଥିଲେ ଯିଏ ସବୁଠୁ ବେଷ୍ଟ ମଦ ଆକା ବିକିବ ତାକୁ ଏୱାର୍ଡ଼ ମିଳିବ, ହଁ, କିନ୍ତୁ ଯଦି ତମେ ମଦ ଖାଇକି ରାସ୍ତାରେ ଯାଇଥିବ ଗିଚି ନେବେ ଆଉ ଫୁଲ୍ ଚାଳନ କାଟିଦେବେ। ସେଥିରେ ଖୁବ୍ ରୋଜଗାର କରିଥିଲେ ଯେ ଏଇଟା ବୋଧେ ଆଉ ଗୋଟେ ରୋଜଗାରର ପନ୍ଥା ସରକାର ବାହାର କରିଛନ୍ତି। ହଉ ଚାଲୁ ସଂସ୍ଥା ଚାଲୁ, ଆପଣମାନେ ବି ଭଲରେ ଥାଆନ୍ତୁ ଖୁସିରେ ଥାଆନ୍ତୁ, ନମସ୍କାର।